ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆଜି ଏଇ ଭିଡ଼ିଓଟି କରୁଛି, କାରଣ କିଛି ଏଇ ଦୁନିଆରେ ଯାହା ସବୁ ଚାଲିଛି, ସେଇ ବିଷୟରେ କିଛି କହିବି। ଏ ଯେଉଁ ସମୟ ଏବଂ ପରିସ୍ଥିତିକୁ ଆଧାର କରି ଗୋଟେ କଥା କହିବି। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ଭିଡ଼ିଓଟି, ଏଇ ମୋର କଥାଟି କେହି ନିଜ ଆଡ଼କୁ ନେବେନି, କାରଣ ଦୁନିଆରେ ଯାହା ଚାଲିଛି, ସେୟା ହିଁ କହୁଛି। ସବୁ କାମର କିଛି ସମୟ ଥାଏ ଆଉ ପରିସ୍ଥିତି ଦେଖି ସବୁ କିଛି କାର୍ଯ୍ୟ କରାଯାଏ। ଆଉ ସମୟ ସମୟ ଅନୁସାରେ ଆମେ କାମ କଲେ ସବୁ କିଛି ଠିକ୍ ହେବ। କେଉଁ ସମୟରେ କ'ଣ କରିବା ଉଚିତ, ନ କରିବା ଉଚିତ, ସେଇଟା ଜାଣିବା ନିହାତି ଦରକାର ଏବଂ ପରିସ୍ଥିତିକୁ ଆଖି ଆଗରେ ରଖି ଆମେ ସେଇଭଳି କାମ କରିବା ନିହାତି ଦରକାର। କେଉଁ ପରିସ୍ଥିତିରେ କାହାକୁ କ'ଣ କହିବା, କାହାକୁ କ'ଣ ନ କହିବା, ସେଇଟା ଜାଣିବା ନିହାତି ଦରକାର। କିନ୍ତୁ କିଛି ଲୋକ ଜାଣିପାରୁନାହାନ୍ତି, ଯାହା ପାଇଲେ ତାହା କରିଚାଲୁଛନ୍ତି। ଏଇଟା କେବଳ ଭୁଲ ଧାରଣା। ଆପଣମାନେ ସେମିତି କିଛି କରନ୍ତୁ ନାହିଁ, ଯାହାଫଳରେ ଅନ୍ୟମାନଙ୍କୁ କିଛି କଷ୍ଟ ପାଇପାରନ୍ତି। ତେଣୁକରି ସବୁ କାମରେ ସମୟ ଅଛି ଆଉ ପରିସ୍ଥିତି ଦେଖିକି କାମ କରନ୍ତୁ, ତାହେଲେ ସବୁ କିଛି କାମ ଠିକ୍ ଠାକ୍ ଚାଲିବ। ଆଉ ଗୋଟିଏ କଥା, କିଛି ଲୋକ ଅଛନ୍ତି, ଅନ୍ୟ ଜଣ କଥା ଶୁଣିକିରି ଅନ୍ୟ ଜଣକୁ ଖରାପ ବ୍ୟବହାର କରନ୍ତି, ଖରାପ କଥା କୁହନ୍ତି। ସେଭଳି କାମ କରନ୍ତୁ ନାହିଁ। ଆଗେ ନିଜେ ଠିକ୍ ବୁଝନ୍ତୁ, ଚେଷ୍ଟା କରନ୍ତୁ, ସେ କ'ଣ କହିଲା, ଠିକ୍ କହିଛି କି ଭୁଲ କହିଛି। ତାଙ୍କ କଥା ଆଗ ଭଲ ଭାବରେ ବୁଝନ୍ତୁ, ତାହାପରେ ଯାହାକୁ ଯାହା କହିବା କଥା କୁହନ୍ତୁ। କିନ୍ତୁ ଅନ୍ୟ ଜଣ କଥା ଶୁଣିକିରି ଅନ୍ୟ ଜଣକୁ ଖରାପ ବ୍ୟବହାର କରିବା, ଖରାପ କଥା କହିବା, ଏଇଟା ଉଚିତ ନୁହେଁ। ନିଜର କିଛି ବୁଦ୍ଧି ଥିବ, ନିଜ ବୁଦ୍ଧିରେ ଚାଲ, ସବୁକିଛି ଠିକ୍ ଚାଲିବ। ଆଉ କଥାରେ ଅଛି ପରା, ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି। ତେଣୁକରି କିଛି ଗୁରୁଜନଙ୍କ କଥା କିଛି ମାନିବା ନିହାତି ଦରକାର। ଗୁରୁଜନ କେବେ